ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ବିଶ୍ୱ କଲ୍ୟାଣକାରୀ ପରମ ପିତା ପରମାତ୍ମା, ଗୀତା ଜ୍ଞାନଦାତା, ସବୁ ଆତ୍ମାଙ୍କର ସଦ୍ଗତି ଦାତା। ବିଶ୍ୱରେ ପରମ ପିତା ପରମାତ୍ମାଙ୍କର ଯେତେ ଆତ୍ମିକ ସନ୍ତାନ ଅଛନ୍ତି, ସମସ୍ତଙ୍କୁ ବିକେ ଭାଇ ରବୀନ୍ଦ୍ରଙ୍କ ଦ୍ୱାରା ହାର୍ଦ୍ଦିକ ଅଭିନନ୍ଦନ। ଭାଇମାନେ ଏବଂ ଭଉଣୀମାନେ, ଆଜି ବିଶ୍ୱରେ ଅଶାନ୍ତି, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଦେଶ ମଧ୍ୟରେ ଗୃହଯୁଦ୍ଧ, ଦଙ୍ଗାଇ ସବୁ ଚାଲିଛି। ଆମର କର୍ମକ୍ଷେତ୍ର ବିଶ୍ୱ। ଏଠି ଆମେ କର୍ମ କରୁଛୁ, କାମ ଅନୁସାରେ ନାମ ମଧ୍ୟ ନେଇଛୁ। ଯିଏ କୃଷି କାମ କରେ, ତାକୁ କୃଷକ କୁହାଯାଏ। ଯିଏ ଚିକିତ୍ସା କରନ୍ତି, ତାକୁ ଚିକିତ୍ସକ କୁହାଯାଏ। ଯିଏ ଜିଲ୍ଲା ପ୍ରଶାସନ କଥା ବୁଝନ୍ତି, ତାଙ୍କୁ କଲେକ୍ଟର କୁହାଯାଏ, ଜିଲ୍ଲାପାଳ କୁହାଯାଏ। ହେଲେ ଆତ୍ମା କୃଷକ ନୁହନ୍ତି, ଆତ୍ମା ଚିକିତ୍ସକ ନୁହନ୍ତି କିମ୍ବା ଆତ୍ମା ଜିଲ୍ଲାପାଳ ନୁହନ୍ତି। ତେବେ ଆତ୍ମା କ'ଣ? ଏ ଦିବ୍ୟ ଜ୍ଞାନ ପରମ ପିତା ପରମାତ୍ମା ଆସି ଦେଉଛନ୍ତି। ଏ ବିଷୟରେ ମୁଁ ଏକ ଚିତ୍ର ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଏହା ମଧ୍ୟ ବାବାଙ୍କର ଦିବ୍ୟ ଜ୍ଞାନ, ପରମାତ୍ମାଙ୍କର ଦିବ୍ୟ ଜ୍ଞାନ। ଏଇଟା ହେଉଛି ଭାରତରେ 84 ଜନ୍ମ ଆତ୍ମା କିପରି, ପୃଥିବୀରେ କିପରି ଆତ୍ମା 84 ଜନ୍ମ ନିଏ, ପୁଣି 84 ଜନ୍ମ ପରେ ପୁଣି ଜନ୍ମ ଆରମ୍ଭ ହୁଏ। ଯେତେବେଳେ ଆତ୍ମାରେ 16 କଳା ସମ୍ପୂର୍ଣ୍ଣ ହୁଏ, ଆତ୍ମା 16 କଳା ସମ୍ପୂର୍ଣ୍ଣ ହେଲା ପରେ ସେ ଦେବୀ ଦେବତା ବନିଯାଆନ୍ତି, ଦେବୀ ଦେବତା ବନନ୍ତି। ତେଣୁ ଆମର ପ୍ରଥମ ଧର୍ମ ଥିଲା ଆଦି ସନାତନ ଦେବୀ ଦେବତା ଧର୍ମ। ଏଇଠି ଆତ୍ମା ଦେହରେ 16 କଳା ସମ୍ପୂର୍ଣ୍ଣ ଥିଲା, ତେଣୁ ସୁଖ ଶାନ୍ତି ସବୁ କିଛି ଏଠାରେ ଥିଲା। ଯେତେବେଳେ ଆତ୍ମାରୁ 2 କଳା କମିଯାଏ, ସେତେବେଳେ 14 କଳା ହେଇଯାଏ, ସେମାନେ କ୍ଷତ୍ରିୟ ହେଇଯାଆନ୍ତି। ଏଠି କ୍ଷତ୍ରିୟ ଧର୍ମ ସମସ୍ତେ ପାଳନ କରନ୍ତି। ଏଠି ବି ମଧ୍ୟ 12 ଥର ଜନ୍ମ ନିଅନ୍ତି। ଏଠି ମଧ୍ୟ ସୁଖ ଶାନ୍ତି ସମୃଦ୍ଧି ସବୁ କିଛି ଥିଲା। ପୁଣି 2 କଳା କମି, 2 କଳା ନୁହେଁ, ପୁଣି କଳା କମି ହେଇ ଆସି 8 କଳାରେ ପହଞ୍ଚିଲା। 16 କଳାରୁ ଆସି 8 କଳାରେ ପହଞ୍ଚିଲା। ଏଇଠି ଦ୍ୱାପର ଯୁଗ ଆରମ୍ଭ ହୁଏ। ପ୍ରଥମଟା ତ ସତ୍ୟ ଯୁଗ, ତାପରେ ତ୍ରେତା ଯୁଗ, ତାପରେ ଦ୍ୱାପର ଯୁଗ ଆରମ୍ଭ ହୁଏ। ଏଇ ଦ୍ୱାପର ଯୁଗରେ ଆତ୍ମା ଦେହରେ 8 କଳା ରହେ। ଏଇଠି ଅଶାନ୍ତି ବଢ଼େ, ସୁଖ ଶାନ୍ତି ନଷ୍ଟ ହୁଏ, ମଣିଷ ବିକାର ଦେହରେ 8 କଳା ଲାଗେ। ତ 16 କଳାରୁ 8 କଳା କମିଗଲା ପରେ ଏଇଠି ଦୁଃଖ ଅଶାନ୍ତି ସବୁକିଛି ଭରିଯାଏ। କଳା ଯାହାକୁ କହୁଛୁ ଆମେ, ସୁଖ ଶାନ୍ତି ଦୟା କ୍ଷମା, ଏହିପରି 16ଟି ଗୁଣ। 16ଟି ଗୁଣ ଆତ୍ମା ଦେହରେ ଲାଗିଲେ ଆତ୍ମା ସ୍ୱତଃପ୍ରଧାନ ହେଇଯାଏ ଏବଂ ଦେବାଦେବୀ ଦୁନିଆକୁ ଚାଲିଯାଆନ୍ତି। ତାପରେ କ୍ଷତ୍ରିୟ 14 କଳାରେ, ତାପରେ 8 କଳା ଯେତେବେଳେ ଆସେ ଦ୍ୱାପର ଯୁଗରେ, ଏଇଠି ଆତ୍ମା ଶୂଦ୍ର ହେଇଯାଏ। ଏଇଠି ସମସ୍ତ ମଣିଷମାନେ ଶୂଦ୍ର ବନିଯାଆନ୍ତି, ନାଇଁ ସରି, ଏଇଟା ବୈଶ୍ୟ ହେଇଯାଆନ୍ତି। ଏଇଠି ବୈଶ୍ୟ ହୁଅନ୍ତି ଏବଂ ଭଗବାନଙ୍କୁ ଖୋଜନ୍ତି, କାରଣ ଏଠି ତ ସୁଖ ଶାନ୍ତି ଥିଲା, ତ୍ରେତୟାରେ ବି ସୁଖ ଶାନ୍ତି ଥିଲା, ଦ୍ୱାପରରେ ସୁଖ ଶାନ୍ତି କମି ଆସିଲା, କାରଣ କଳା କମିଗଲା। ତେଣୁ ଏଠି ଭଗବାନଙ୍କୁ ଖୋଜନ୍ତି, ପୂଜା କରନ୍ତି। ଏଠି ପୂଜା ହୁଏ, ପରମାତ୍ମାଙ୍କୁ ଶିବଲିଙ୍ଗ ଭାବରେ ପୂଜା କରନ୍ତି। କୃଷ୍ଣ ଆସେ, କୃଷ୍ଣ ଆସିକି କୃଷ୍ଣଙ୍କୁ ପୂଜା କରନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି। ଏଠି ପୂଜା ପଦ୍ଧତି ଚାଲେ, ଭଗବାନଙ୍କୁ ପୂଜନ୍ତି। କଳି ଯୁଗରେ କଳା କିଛି ନଥାଏ, ଏଠି କଳା ବିହୀନ ଥିବାରୁ ଏହାକୁ କଳି ଯୁଗ କୁହାଯାଏ। ଏ କଳି ଯୁଗରେ ଅନ୍ୟାୟ ଚାଲେ, ଅତ୍ୟାଚାର ଚାଲେ, ଭ୍ରଷ୍ଟାଚାର ଚାଲେ, ଯୁଦ୍ଧ ହୁଏ, ଯାହାଫଳରେ କଳିଯୁଗ ଶେଷ ବେଳକୁ ଏତେ ମାତ୍ରାରେ ଅଶାନ୍ତି ବୃଦ୍ଧି ହୁଏ। ଏଠି ସାଧୁ ସମାଜ ବସନ୍ତି ଆଉ ଶାନ୍ତି ସମ୍ମେଳନ ସୃଷ୍ଟି ହୁଏ। ବିଭିନ୍ନ ଧର୍ମଗୁରୁ ଆସନ୍ତି, ବୁଦ୍ଧ ଆସନ୍ତି, ନାନକ ଆସନ୍ତି, ଯୀଶୁ ଆସନ୍ତି। ଏହି ପ୍ରକାର ଅନେକ ଧର୍ମଗୁରୁ ଆସି ଧର୍ମ ସ୍ଥାପନା କରିବାକୁ ଚେଷ୍ଟା କରନ୍ତି। ଶେଷରେ ପରମପିତା ପରମାତ୍ମା ଆସନ୍ତି ଏବଂ ରାଜଯୋଗ ଶିକ୍ଷା ଦିଅନ୍ତି। ଏହି ରାଜଯୋଗ ମାଧ୍ୟମରେ ଆତ୍ମା ପୁଣି ପୁରୁଷାର୍ଥ କରେ ଏବଂ ଆତ୍ମା ପୁଣି ସେଇ ଆଦି ସନାତନ ଦେବୀ ଦେବତା ଧର୍ମକୁ ଆସନ୍ତି। ଏଇଭଳି ଭାବରେ ଇଏ ଆମର ସୃଷ୍ଟି ଚକ୍ର ଚାଲିଥାଏ। ବିଶ୍ୱରେ ପ୍ରାୟ ସବୁ ସହରରେ, ଗାଁରେ, କୋଣ ଅନୁକୋଣରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥା ତରଫରୁ ସେଣ୍ଟର ସବୁ ଅଛି, ଗୀତା ପାଠଶାଳା ଅଛି। ଏଠାରେ ନିଃଶୁଳ୍କ ସେବା ସବୁ ଦିଆଯାଏ, ରାଜଯୋଗ ଶିଖାଯାଏ। ରାଜଯୋଗ ଶିଖିଲା ପରେ ଆମେ ବିଶ୍ୱରେ ପୁଣି ଏକ ଶାନ୍ତି ପ୍ରତିଷ୍ଠା କରିପାରିବା, ଏ ଦିଗରେ ପଦକ୍ଷେପ ନେବା। ଆସନ୍ତୁ, ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ରାଜଯୋଗ ମାଧ୍ୟମରେ ଏକ ଦିବ୍ୟ ପୃଥିବୀ ଗଠନ କରିବା, ଏହା ନିଃସନ୍ଦେହ। ଶେଷରେ ମୁଁ ଅନୁରୋଧ କରିବି, ମୋର ଏହି ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।